ଦେଖନ୍ତୁ ଧୀରେ ଧୀରେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଇଏ ବହୁତ ଖୁସିର ଦିନ, ଯେଉଁ ଖୁସିରେ ଆପଣମାନେ ସାମିଲ ହେଇଛନ୍ତି ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା। ଆଉ ଗୋଟେ ସ୍ୱପ୍ନର ଗୋଟେ ପାହା ଚଢ଼ି ଚଢ଼ି ଆସୁଛୁ, ଆଜି ଗୋଟେ ଲେବୁଲକୁ ପହଞ୍ଚିଛୁ। ବାକି ସମସ୍ତଙ୍କ ଦର୍ଶକମାନଙ୍କ ଆପଣମାନଙ୍କ ଅପେକ୍ଷାରେ ଅଛୁ। ମ୍ୟୁଜିକ୍ ସବୁ ନାମୀ ଦାମୀ କଳାକାର ବୋଲିଛନ୍ତି, ନାମୀ ଦାମୀ ସିଙ୍ଗର ଡକ୍ଟର ନିର୍ମଲା ଲେଖିଛନ୍ତି, ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ତାକୁ ଆମେ ଯାହା ଉନ୍ନତି କରୁଛୁ, ଦର୍ଶକ ତାକୁ ବହୁତ ପସନ୍ଦ କରିବେ, ବହୁତ ବଢ଼ିଆ ହେଇଛି ସାର୍ ଗୀତ। ସାର୍ ଆର୍ଟିଷ୍ଟମାନେ ବହୁତ ବଡ଼ ଏଫର୍ଟ ଦେଇଛନ୍ତି, ତାଙ୍କ ବହୁତ ଚେଷ୍ଟା, ବହୁତ ମନ ଧ୍ୟାନ ଦେଇକି ବହୁତ କଷ୍ଟରେ ଫିଲ୍ମଟା ତିଆରି କରିଛନ୍ତି। ତାଙ୍କ ଥଣ୍ଡା ଗରମ ଯେମିତି ଗୀତ ସୁଟିଂ ହେଲା, ଆମେ ଗୋଟେ ଥର ଗୀତ ସୁଟିଂ କଲୁ ଯାଇକି -ଡିଗ୍ରୀରେ ସିକିମ୍ରେ, ତା ନେକ୍ସଟ ଡେ ସେମାନେ ରାଜସ୍ଥାନରେ 85 ଡିଗ୍ରୀ ଟେମ୍ପରେଚର୍ ଯାଇକି ସୁଟିଂ କରିଛନ୍ତି। ତ ଚେଷ୍ଟା ବହୁତ ମାନେ ବହୁତ କଷ୍ଟ ସହିକି ଫିଲ୍ମଟା କରିଛନ୍ତି। ବୈଶାଳୀ ଗୋଟେ ମୁଭି, ବୈଶାଳୀ ପ୍ରଡ଼କ୍ସନର, ସୁଧୀର ସାର୍ ତା'ର ପ୍ରଡ୍ୟୁସର, ଯିଏକି ମୋତେ ଚାନ୍ସ ଦେଲେ ଇଣ୍ଡିଭିଜୁଆଲ ମୁଭିଟି ଡିରେକ୍ସନ୍ ଦେବା ପାଇଁ। ଆଉ ବୈଶାଳୀଙ୍କୁ ନେଇକି ମୁଁ ଆସିଛି, ଆଜି ଆମେ ଅଡ଼ିଓ ରିଲିଜ୍ରେ ପହଞ୍ଚିଲୁଣୁ, ଆଉ କିଛି ଦିନ ଭିତରେ ବହୁତ ଶୀଘ୍ର ରିଲିଜ୍ ମଧ୍ୟ ହେଉଛି ଆର ମାସ ଫାର୍ଷ୍ଟ ୱିକ୍ରେ। ଆଜି ଯେଉଁ ଅଡ଼ିଓ ରିଲିଜ୍ ହେଉଛି, ଅଭିଜିତ ଦା ଏଥିରେ ମ୍ୟୁଜିକ୍ କରିଛନ୍ତି, ଆଉ ସବୁ ଭଲ ଭଲ ସିଙ୍ଗର୍ମାନେ ଏଥିରେ ଗାଇଛନ୍ତି। ଲିରିସିଷ୍ଟ ମଧ୍ୟ ଅରୁଣ ମନ୍ତ୍ରୀ ଆଉ ଡକ୍ଟର ନିର୍ମଳ ନାୟକ ଅଛନ୍ତି, ବହୁତ ଭଲ ଗୀତ ଲେଖିଛନ୍ତି, ଆଉ ଭଲ ସ୍ୱର ହେଇଛି। ଆଉ ଗୀତ ଗୁଡ଼ିକ ନେଇ ଆମେ ପ୍ରୀତ ଆଉ ସୁମନ ପ୍ରିୟାକୁ ନେଇକି ବାହାରେ ସୁଟିଂ କରୁଛୁ, ବହୁତ ଭଲ ଲାଗିଛି ସୁଟିଂ। ଗୀତ ଭିଜୁଆଲ୍ ବହୁତ ସୁନ୍ଦର ହେଇଛି, ମୋର ଆଶା ଅଛି ଅଡ଼ିଏନ୍ସମାନେ ଏହାକୁ ଗ୍ରହଣ କରିବେ ନିଶ୍ଚୟ, କାହିଁକିନା ବହୁତ ହିରୋ ହିରୋଇନ୍ମାନଙ୍କର ଅଡ଼ିଏନ୍ସ ଦେଖିଲେଣି। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ ସିନେମା ହଲ୍କୁ, ଏହି ସିନେମାଟିକୁ ଦେଖନ୍ତୁ। ଏକ ସମ୍ପୂର୍ଣ୍ଣ ପାରିବାରିକ ଆଉ ଭଲ ପାଇବା ଷ୍ଟୋରୀ, ଏକଟା ଲଭ୍ କାହାଣୀ ଉପରେ ଏଇଟା ଗତି କରୁଛି, ଏବଂ ସିନେମାଟି ଖୁବ୍ ଭଲ ହେଇଛି। ଦର୍ଶକଙ୍କୁ ମୁଁ ଏତିକି କହିବି ଯେ କପି ଯେଉଁଟା ହେଉଛି ସମସ୍ତେ ଜାଣିଗଲେଣି, ଯେଉଁଟା ଆପଣ କପି କରିବେ ଦର୍ଶକ ଧରି ନେଉଛନ୍ତି ସାଙ୍ଗେ ସାଙ୍ଗେ। ତେଣୁକରି ଆମେ ଯେଉଁଟା କରିଛୁ, ଆମେ ଏକ ଜଣଙ୍କ ବାୟୋପିକ୍କୁ ନେଇକି ଏଇ କାହାଣୀ କରିଛୁ, ତା ଦେହରେ କପିର କୌଣସି ଚାନ୍ସ ନାହିଁ। ଆଉ ବାକି ରହିଲା ଦର୍ଶକ ଦେଖୁନାହାନ୍ତି କ'ଣ, ତା'ର କାରଣ ହେଉଛି ସେ ଯେଉଁ ମେକିଂ କଥା କହୁଛନ୍ତି। ଦେଖନ୍ତୁ ଏଇଟା ଗୋଟେ ରିଜିଓନାଲ୍ ମୁଭି ଓଡ଼ିଶା ପାଇଁ, ଓଡ଼ିଆ ଫିଲ୍ମ, ଏହା ଗୋଟେ ସୀମିତ ହଲ୍ କେତୋଟିରେ ଏହା ଚାଲୁଛି, ତେଣୁକରି ଏହା ପଛରେ ଖର୍ଚ୍ଚ ମଧ୍ୟ ଆମେ ସେହି ହିସାବରେ କରୁଛୁ, ଯେଉଁ ହିସାବରେ ଦର୍ଶକ ଆସି ଦେଖିଲେ ଆମର ପ୍ରଡ୍ୟୁସର୍ ବେନିଫିଟ୍ ହେବେ। ତେଣୁକରି ଦର୍ଶକମାନଙ୍କୁ କହୁଛୁ ଆମ ମେକିଂ ଦେଖନ୍ତୁ, ଏବେ ଆଉ କପି ବନ୍ଦ ହେଲାଣି ପ୍ରାୟ, ସମସ୍ତେ ନିଜ ନିଜ କାହାଣୀ କରୁଛନ୍ତି। ତେଣୁକରି ଦର୍ଶକଙ୍କୁ ଅନୁରୋଧ ଆସନ୍ତୁ ହଲ୍ରେ ଦେଖନ୍ତୁ, ଦେଖନ୍ତୁ ଚେଞ୍ଜେସ୍ ଆସିଲାଣି ବହୁତ, ଏଥର ଚେଞ୍ଜ ମଧ୍ୟ ହେବ। ମୁଭି ଲାଇନ୍ ଇଜ୍ ଟୋଟାଲି ଡିଫରେଣ୍ଟ, କାହାରୁ କେଉଁଠି ବି ନଥିଙ୍ଗ ରିଲେଟେଡ୍, ଆଣ୍ଡ ଟୁଡେ ଇଜ୍ ଦ ମ୍ୟୁଜିକ୍ ମ୍ୟୁଜିକ୍ ରିଲିଜ୍ ଡେ, ଆଣ୍ଡ ଆଜି ଆମର 21 ଜୁନ୍ ଇଜ୍ ୱାର୍ଲଡ ମ୍ୟୁଜିକ୍ ଡେ, ଆଉ ସେ ଓକେଜନ୍ରେ ଆମେ ଆମ ମୁଭିର ସବୁ ଗୀତ ରିଲିଜ୍ କରିବାକୁ ଯାଉଛୁ। ଲାଇଫ୍ରେ ଯେମିତି ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥାଏ, ସିଜନ୍ସ ବହୁତ ଥାଏ, ସେମିତି ଡିଫରେଣ୍ଟ ଡିଫରେଣ୍ଟ ଫିଲିଙ୍ଗସ୍ ଥାଏ। ଆଉ ମୁଭିରେ ଆମେ ଇଚ୍ ଆଣ୍ଡ ଏଭ୍ରି ସଙ୍ଗ୍ ଇଜ୍ ରିଲେଟେଡ଼୍ ଟୁ ଇଚ୍ ଆଣ୍ଡ ଏଭ୍ରି ଇଭେଣ୍ଟ, ତ ଆମେ ସେଇ ମ୍ୟୁଜିକ୍କୁ ନେଇକି ଆପଣମାନେ ନିଜକୁ ରିଲେଟ୍ କରିପାରିବେ। ଯେବେ ଆପଣ ମଲ୍ଟିପ୍ଲେକ୍ସ ଯିବେ, ଥିଏଟର୍ ଯିବେ, ଆପଣଙ୍କୁ ଗୀତ ଯେବେ ଶୁଣିବେ, ଆପଣଙ୍କୁ ସେଇ ପ୍ରେମର ଲାଇଫ୍ରେ କାହାକୁ କେବେ ନା କେବେ ପ୍ରେମ ହୋଇଥିବ, ତ ସେଇ ଜିନିଷକୁ ନେଇକି ଆପଣ ନିଜକୁ ରିଲେଟ୍ କରିପାରିବେ। ଆଣ୍ଡ ଆଜ୍ ଏ ଡେବ୍ୟୁ ଆଇ ହାଭ୍ ଗିଭେନ୍ ମାଇ ଲେଭେଲ୍ ବେଷ୍ଟ, ଆଣ୍ଡ ଆଇ ଆମ୍ ହୋପିଙ୍ଗ ଆପଣଙ୍କୁ ବହୁତ ଭଲ ଲାଗିବ, ଆଉ ପ୍ଲିଜ୍ ଡୁ ୱାଚ୍। ସର୍ବପ୍ରଥମେ ତ ମୁଁ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ନମସ୍କାର ଜଣାଇବି, ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମ ମୁଭିର ପ୍ରଡ୍ୟୁସର୍ ସାର୍ ଯିଏକି ମୋତେ ଆଣିଛନ୍ତି ବଲିଉଡ଼ ଇଣ୍ଡଷ୍ଟ୍ରିକୁ। ଆଉ ମୁଁ ଫାର୍ଷ୍ଟ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ଏବେ ଓଲିଉଡ଼ରେ କାମ କରୁଛି। ଆଉ ଓଲିଉଡ଼ରେ ଫାର୍ଷ୍ଟ ଟାଇମ୍ ଆସିକି ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ପଶ୍ଚିମ ଓଡ଼ିଶାର ଝିଅ, ଆଉ ସେଠୁ ବି ହିରୋଇନ୍ ଡେବ୍ୟୁ କରିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ମୁଁ କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଦର୍ଶକଙ୍କୁ ଜଷ୍ଟ ଏତିକି ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆମ ମୁଭି ଦେଖିବା ପାଇଁ ଆସନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ଆଉ ଆପଣମାନଙ୍କୁ ଆଶୀର୍ବାଦ ବି ନିଶ୍ଚୟ ଆଗଉଛି। ଆଣ୍ଡ ଏ ଫିଲ୍ମରେ ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛି, ଇଟ୍ସ ଅ ଫ୍ୟାମିଲି ସଙ୍ଗ୍, ଆଣ୍ଡ ଥ୍ୟାଙ୍କସ୍ ଟୁ ମ୍ୟୁଜିକ୍ କମ୍ପୋଜର୍ ଅଭିଜିତ ମଜୁମଦାର ସାର୍, ଆଣ୍ଡ ବହୁତ ବଢ଼ିଆ କମ୍ପୋଜ୍ କରିଛନ୍ତି ଏ ଗୀତକୁ। ଆଣ୍ଡ ଓକେ ଫୁଲ କରି ଗଲୁ ଯିବି
ମୁଁ କାହାଣୀ ଲେଖିନି, କାହାଣୀ ହେଉଛି ଆମର ପ୍ରଯୋଜକ ସୁଧୀର ସାର୍ଙ୍କର ସେ କାହାଣୀ, ମୁଁ ଏଥିରେ ଡାଇଲଗ୍ ଲେଖିଛି। ଆଉ ଏ କାହାଣୀଟି ଯାହା ଆପଣ ଯାହା ଆଲୋଚନା କଲେ, ଏ କାହାଣୀଟି ହେଉଛି ସମ୍ପୂର୍ଣ୍ଣ ଭିନ୍ନ ମୌଳିକ କାହାଣୀ। ଆଉ ଏ କାହାଣୀଟି ହେଉଛି ତାଙ୍କ ନିଜ ଆତ୍ମଜୀବନୀ, ଆଉ ତାଙ୍କର ଜୀବନରେ କ'ଣ ସଂଘର୍ଷ ଘଟିଛି ମୂଳରୁ ଶେଷ ଯାଏଁ ଏଥିରେ ଆମେ ଦର୍ଶକଙ୍କୁ ଆମେ ଦେଖାଇଛୁ, ବା ଆମର ସିନ୍ ୱାଇଜ୍ ସିନେମା ଯେଉଁ ଦୃଶ୍ୟ ଅନୁସାରେ ଆମେ ତାଙ୍କୁ ଦେଖାଇଛୁ। ତା'ପରେ ଏଠି ଆମର ଯେଉଁ ନାରୀ ଚରିତ୍ର ଅଛି ବହୁତ ଷ୍ଟ୍ରଙ୍ଗ ଚରିତ୍ର ଅଛି, ତେଣୁ ତା ଛଡ଼ା ଏଠି ଆମର ଫାଇଟ୍ ଅଛି, କମେଡ଼ି ବି ଅଛି, ସବୁ ଦର୍ଶକ ପାଇଁ ଗୋଟେ ମାନେ ଗୋଟେ ପ୍ୟାକେଜ୍ କହିଲେ ଚଳେ। ଯେହେତୁ ମୁଁ ଏଠୁ ମାନେ ଲେଖିଛି, ସଂଳାପ ଲେଖିଛି, ତେଣୁ ମୁଁ ତ କହିବି ଯେ ଏଇଟା ନିଶ୍ଚୟ ଭଲ, କିନ୍ତୁ ଦର୍ଶକ କେତେ ଗ୍ରହଣ କରୁଛନ୍ତି ସେଇଟା ହେଉଛି ବଡ଼ କଥା। ଅଛି ସିନେମାକୁ ନେଇକି ଖଳନାୟକ ଭୂମିକା ଅଭିନୟ କରିକି ମୁଁ ଜୟପୁରରୁ ଆସିଛି। ମୋର 25 ବର୍ଷ ହେଲା ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରିବା ପାଇଁ ବହୁତ ଇଚ୍ଛା ଥିଲା। ସେ ଇଚ୍ଛାଟା ବି ଆମର ପ୍ରଯୋଜକ ସୁଧୀର ସାର୍ ମୋର ପୂରଣ କରିଛନ୍ତି। ଆଉ ମୁଁ ମୋ ପାଖରେ ଯେତିକି କଳା ଥିଲା ମୁଁ ଏ ସିନେମାରେ ଅଳ୍ପ ରହିଲେ ବି ଭଲ ଭାବରେ ଦେଖାଇଛି, ଲୋକେ ମୋ ଆକ୍ଟିଙ୍ଗ ପସନ୍ଦ କରିବେ ବୋଲି ମୁଁ ଆଶା ରଖିଛି। ସ୍ପେଶିଆଲ୍ କିଛି ନାହିଁ, ଆପଣମାନଙ୍କୁ ଭଲ ପାଇବା ରହିଛି, ଓଡ଼ିଆ ଲୋକଙ୍କର ଭଲ ପାଇବା ରହିଛି ଏବଂ ଭଗବାନଙ୍କର ଆଶୀର୍ବାଦ ରହିଛି। ସବୁ ପରୀକ୍ଷା ଦେଲା ପରେ ହାତ ଟେକି ଦିଏ ସବୁବେଳେ ଭଗବାନଙ୍କ ପାଖରେ, ଏବଂ ମୋର ଭଗବାନ ତ ଓଡ଼ିଆ ଦର୍ଶକ, ଓଡ଼ିଆ ଗୀତ ଶୁଣୁଥିବ, ତେବେ ଖୁସି ଲାଗୁଛି ଜଣେ ନୂଆ ପ୍ରଯୋଜକ ଭବାନୀପାଟଣାରୁ ଆସିଛନ୍ତି ସୁଧୀର ବାବୁ। ଏଇଟା ଗୋଟେ ବଡ଼ କଥା ଆମ ଇଣ୍ଡଷ୍ଟ୍ରି ପାଇଁ, କାରଣ ଜଣେ ସିନେମାଟେ କଲେ 500 ପରିବାର ଚଳେ, ଏବଂ ମୋତେ ମାନେ ଖୋଲା ଛଡ଼ା ହେଇଛି ଭଲ ଗୀତ କରିବା ପାଇଁ ମୌକା ଦିଆହେଇଛି। ମୁଁ ଯେଉଁ ସିଙ୍ଗର କହିଛି ସବୁ ନିଆ ହେଇଛି, ତେଣୁ ବହୁତ ଖୁସି। ଉଦିତ ନାରାୟଣ ଗାଇଛନ୍ତି, ମଣ୍ଟୁଛୁରିଆ ଗାଇଛନ୍ତି, ଏବଂ ଅରବିନ୍ଦ ଦତ୍ତ ଗାଇଛନ୍ତି, ବହୁତ ଓଡ଼ିଆ ସିଙ୍ଗର ଗାଇଛନ୍ତି। 5ଟି ଗୀତ ରହିଛି ଆମର, 5ଟି ଗୀତ ସମସ୍ତେ ମିଶିକିରି, ଉଦିତ ନାରାୟଣ 2ଟା ଗୀତ ଗାଇଛନ୍ତି, ମଣ୍ଟୁଛୁରିଆ 1ଟା ଗୀତ, ଅରବିନ୍ଦ ଦତ୍ତ 1ଟା ଗାଇଛନ୍ତି, ଆଉ ଗୋଟେ ଫ୍ୟାମିଲି ଗୀତ ଅଛି ହ୍ୟୁମାନ ସାଗର ହରିକା ଗାଇଛନ୍ତି, ସେଟା ସମସ୍ତେ ଭଲ ଗାଇଛନ୍ତି। ଆମ ଓଡ଼ିଆ ସିଙ୍ଗର ଆଉ ବମ୍ବେ ସିଙ୍ଗର ମିକ୍ସ, ନିର୍ମଳ ନାୟକ ଆଉ ଅରୁଣ ମନ୍ତ୍ରୀ ଲେଖିଛନ୍ତି, ମିଠା ମିଠା ଗୀତ ଗୁଡ଼ିକ ହେଇଛି ବୈଶାଳୀ ଯେମିତି ନା ସେମିତି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଆଉ ଆଜି ଗୋଟେ ବହୁତ ପବିତ୍ର ଦିନ ୱାର୍ଲଡ଼ ମ୍ୟୁଜିକ୍ ଡେ, ସେ ଦିନରେ ମୋର ଆଜି ଗୀତଟା ରିଲିଜ୍ ହେଉଛି, ଆଉ ଗୀତଟା ସମ୍ବଲପୁରୀ ଗୀତଟା, ହିରୋ ସମ୍ବଲପୁରିଆ, ଆଉ ବୈଶାଳୀ ମୁଭିରେ ଅଛି। ଅଭିଜିତ ଦାକୁ ମୁଁ ଥ୍ୟାଙ୍କସ୍ ଜଣାଇବା ପାଇଁ ଚାହିଁବି ଯେ ମୋତେ ଗୋଟେ ଅପରଚ୍ୟୁନିଟି ଦେଲେ ସେ ଗୀତଟା ଗାଇବା ପାଇଁ, ଆଉ ସୁଧୀର ଜୈନ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ କି ମାନେ ଆମର ମୁଭିର ଆମର ପ୍ରଡ଼କ୍ସନ୍ ହାଉସ୍ର ଯିଏ ଓନର୍, ଆଉ ବାବୁଦାକୁ ମୁଁ ଥ୍ୟାଙ୍କସ୍ ଜଣାଇବାକୁ ଚାହିଁବି ଯେ ଡିରେକ୍ଟର ଡିରେକ୍ସନ୍ ଦେଇଛନ୍ତି, ଆଉ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ମୋତେ ଗୋଟେ ଏତେ ଭଲ ଗୀତଟା ମୋତେ ଗୋଟେ ଅପରଚ୍ୟୁନିଟି ଦେଲେ। ଆଉ ଗୀତଟା ଆଜି ରିଲିଜ୍ ଅଛି, ତ ଆପଣଙ୍କୁ ମୋର ଆଶା ରହିଲା ଯେ ଆପଣଙ୍କ ଗୀତଟା ବି ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଟ୍ରାକ୍ ବୋଲି ଆପଣ ନେଇପାରିବେ, ସମ୍ବଲପୁରିଆ ବାବୁ ବୋଲିଆ ହେଲା କି ଏଇଟା ହିରୋ ସମ୍ବଲପୁରିଆ, ତ ଯେହେତୁ ସମ୍ବଲପୁରୀ ଗୀତଟା ହେଇଛି ତ ମୁଁ ଦାଦାଠୁ ବହୁତ କିଛି ଶିଖିଲି। ନୂଆ ବିଟ୍ ଆସିଲା, ନୂଆ ମ୍ୟୁଜିକ୍ ଆସିଲା, ନୂଆ ସେନ୍ସ ଆସିଲା, ନୂଆ ମିନିଂ ଆସିଲା, ନିର୍ମଳ ଆକ୍ସନ୍ ଲେଖିଛନ୍ତି, ତ ଗୋଟେ ମଜା ଲାଗିଲା କାହିଁକି ମୋର ସମ୍ବଲପୁରୀ ଗୀତ। ତୋର ଲାଲ ଚୁନାରିଆ ମୋର ଜାନି ନେଲା ଗୁରିଆ, ହସିଗଲା ରେ ହିରୋ ସମ୍ବଲପୁରିଆ, ଆରେ ଟୁକୁରୁ ଟୁକୁରୁ ଦେଖିଲେ ତତେ, ଟୁକୁରୁ ଟୁକୁରୁ ଦେଖିଲେ ତତେ, ନା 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 ନା, ଆରେ ତୋର ଉପରୁ ନାଇଁ ହଟୁଛେ ମୋ ନଜରିଆ, ଫସିଗଲା ରେ ଓହୋ ଫସିଗଲା ରେ ହିରୋ ସମ୍ବଲପୁରିଆ।